ବାଲେଶ୍ୱରରେ ମରୁଡ଼ି ସ୍ଥିତି, ବର୍ଷା ଅଭାବରୁ ମାଟି ଫାଟିଆଁ କରିଛି। ନିୟଟିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ, ଚାଷ ବିଲରେ ଗୋରୁ ଛାଡ଼ିଦେଲେ ଚାଷୀ। କାର୍ଯ୍ୟକାରୀ ହୋଇପାରୁନି ଏଲ୍ଆଇ ପଏଣ୍ଟ, ଶୁଖିଲା ପଡ଼ିଛି ଧାନ ବିଲ। ପାଣି ଅଭାବରୁ ବାଲେଶ୍ୱରରେ ମରୁଡ଼ି ସ୍ଥିତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ମାଟି ଫାଟି ଆ କରିଛି। ଏ ଖରାଦିନର ଚିତ୍ର ନୁହେଁ, ବରଂ ଶ୍ରାବଣର ଦୃଶ୍ୟ। ବାଲେଶ୍ୱରରେ ନିଅଣ୍ଟିଆ ବର୍ଷା ପାଇଁ ଏପରି ସ୍ଥିତି ଉପୁଜିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜୁଣୁଦା ଗାଁର। ଶ୍ରାବଣରେ ବିଲରେ ଧାନ ଫୁଲ ଖିଲି ଖିଲି ହୋଇ ହସିବା କଥା, ସେ ସମୟରେ ଚିଡ଼ି ପଟା ଶୁଖିଲା ମାଟି ଉପରେ ଅଗ ଶୁଖାଇ ଝାଉଁଳି ରହିଛି ଧାନ ଗଛ। ଆଉ ଅନେକ ବିଲରେ ତ ଗାଈ ଗୋରୁ ବି ଚରୁଛନ୍ତି, ଆଉ ଏମିତିରେ କେମିତି ବା ଚାଷୀର ଦେହ ସହିବ। ଏ ବର୍ଷର ନିଅଣ୍ଟିଆ ବର୍ଷା ପାଇଁ ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ତାଷର ପାଣି ନାହିଁ, ମରିଗଲାଣି, ଫାଟିଗଲାଣି, ଆଉ ଯେ ଚଳିବା କେରକ ଆମେ, ଆମେ ତ ଚାଷ ହେଇପାରୁନାହିଁ। ମାଟି ତ ପୁରା ଫାଟିଗଲା, ତା ବୁଆଳି ବି ମରିଗଲା, ରୋଇ ସାରି ଆଉ କିଛି କରିବୁ? ଆଉ ମାନେ ଆମ କେଡ଼େ ବର୍ଷା ହେବ, ବର୍ଷା ବି ନାହିଁ, ତୋଳା ବି ଫାଟିଗଲାଣି, କେରକ ଚଳିବା, ଖାଇବା କେର, କିଛି ବଞ୍ଚିବା କେର, ସେ ହେଲା କଥା। ଚାଷ କଲେ ଆମେ ଚଳିବା, ଆମର ଚାକିରି ନାହିଁ କି ବାକିରି ନାହିଁ, କିଛି ନାହିଁ ଆମ ଗାଁର ଲୋକଙ୍କର। ଚାଷ ପାଇଁ ଏଠି ଯେଉଁ ଡିପ୍ଟେଲ୍ ଅଛି ଆମର ଏଲ୍ଆଇ ପଏଣ୍ଟ, ସେ ଦୀର୍ଘ ଦିନ ହେଲା, ପ୍ରାୟ 10 ବର୍ଷ ପାଖାପାଖି ହେଲାଣି ସେ ବନ୍ଦ ହେଇକି ପଡ଼ିଛି। ମାନେ ଦେଖିଲେ ଚାଷୀ ଆସି ବିଲରେ ହାତ ମୁଣ୍ଡ ଦେଇ କାନ୍ଦି କାନ୍ଦୁଛି, ତେଣୁ ବହୁତ ଅସୁବିଧାରେ ଆମେ ରହୁଛୁ। ସାରା ସଂସାର ଚାଷ ଉପରେ ନିର୍ଭର କରେ, ତେଣୁ ସମସ୍ତେ ଚାଷ ପାଇଁ ସରକାର ସହଯୋଗ କରନ୍ତୁ। ଶୀଘ୍ର ଇଏ ଏଲ୍ଆଇ ପଏଣ୍ଟ ଯେଉଁ ଅଛି ତାର ମରାମତି କରାଯାଉ, ମରାମତି ହେଲେ ଚାଷ ଆଗକୁ ଯିବ, ପାଣି ସମସ୍ତେ ପାଇପାରିବେ। ଗାଁରେ 200ରୁ ଅଧିକ ପରିବାର ରହୁଥିବା ବେଳେ ସମସ୍ତେ ପ୍ରାୟ ଚାଷ ଉପରେ ହିଁ ନିର୍ଭରଶୀଳ। ଜଳ ସମସ୍ୟା ଦୂର ପାଇଁ ଗୋଟିଏ ଏଲ୍ଆଇ ପଏଣ୍ଟ ମଧ୍ୟ ଗାଁରେ ଥିଲା, ହେଲେ ଗତ 5 ବର୍ଷ ହେବ ଇଏ ବି ଅଚଳ, ଆଉ ପମ୍ପ ଘର ଅଚଳ ହୋଇ ପଡ଼ି ରହିଛି। ଅନ୍ୟ ଏକ ଏଲ୍ଆଇ ପଏଣ୍ଟ ଗାଁରେ ତିଆରି ହୋଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇପାରୁନି। ରେମୁଣା ବ୍ଲକର 8,479 ହେକ୍ଟର ଚାଷ ଜମି ପାଇଁ ଅଛି ମାତ୍ର 448ଟି ଡିପ୍ଟେଲ, ତେବେ ସେଥିରୁ ମାତ୍ର 249ଟି କାର୍ଯ୍ୟ କରୁଥିବା ବେଳେ ବାକି ସବୁ ବିଭିନ୍ନ କାରଣରୁ ବନ୍ଦ ପଡ଼ିଛି। ବର୍ତ୍ତମାନ ତାର ଷ୍ଟାର୍ଟର ନାହିଁ, ଆଉ ଡେଲିଭରି ପାଇପ୍ଟା ନଷ୍ଟ ହୋଇଛି, ଷ୍ଟାର୍ଟରଟା ପୋଡ଼ି ଯାଇଛି, ସେପାଇଁ ପାଣିର ସୁବିଧା ଚାଷୀ ପାଇପାରୁନାହାନ୍ତି। ପୂର୍ବରୁ ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓଏଲ୍ଆଇସି ଲିମିଟେଡ୍ ଡିଭିଜନର ଅଭିଯୋଗ ହେଇଛି, ତାପରେ ବାରମ୍ବାର ସେମାନେ ତଦନ୍ତ କରୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆଜିକୁ ସଜ ହେବ, କାଲି ସଜ ହେବ, ସେ ଆଉ କୌଣସି ସୁବିଧା କରିପାରୁନାହାନ୍ତି। ଆମର ପ୍ରୋଗ୍ରାମ ହେଇଥିଲା ଅଫୋରେବୁଲରୁ 440 ପ୍ରୋଜେକ୍ଟ, କିନ୍ତୁ ଟିଲ୍ ଡେଟ୍ ବର୍ତ୍ତମାନ 350 ପ୍ରୋଜେକ୍ଟ ଚାଲିଲାଣି, 6,745 ହେକ୍ଟର ପାଣି ମାରିସାରିଲାଣି, ସେଥିରୁ ଯେଉଁ ବାକି ରହିଲା 90ଟାରୁ 11ଟା ପ୍ରୋଜେକ୍ଟର ଇଲେକ୍ଟ୍ରିକାଲ ଡିଫେକ୍ଟ ଯୋଗୁଁ ଚାଲିପାରିନି। ଗୁଡ଼ାଏ ଜାଗାରେ ଇଲେକ୍ଟ୍ରି ବିଲ୍ ବହୁତ କିଛି ଥିବାରୁ ବି କିଛି ଚାଲିପାରିନି, ଚଲେଇବେ ଯଦି ଇଲେକ୍ଟ୍ରି ବିଲ୍ ଦିଆଯିବ। ଟିପି ଏନ୍ଓଡିଏଲ୍ ସାଙ୍ଗରେ ଆମର କୋଆଲିସନ୍ ଚାଲିଛି, ବର୍ତ୍ତମାନ ତ ଆମ ପାଖରେ ସେଇଠି ଆଉ ବିକଳ୍ପ ବ୍ୟବସ୍ଥା ନାହିଁ, ବିକଳ୍ପ ବ୍ୟବସ୍ଥା ନାହିଁ, କାରଣ ସେଇଠି ପାଣି ବର୍ତ୍ତମାନ 2ଟା ଜାଗାରେ ଫେଲ୍ ହୋଇସାରିଲାଣି, ସେଇ ଜୁନୁଦା 2 ନମ୍ବରରେ। ଏଠି ଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ ଦୀର୍ଘ ବର୍ଷ ଧରି ଅଚଳ ହୋଇଥିବାରୁ ଏଠି ଚାଷ କାର୍ଯ୍ୟ ଠପ୍ ହେବାକୁ ବସିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।